ତିହିଡ଼ିରେ ବିଜୟା ଦଶମୀ ଅତ୍ୟନ୍ତ ଉତ୍ସାହର ସହିତ, ଆନନ୍ଦର ସହିତ, ଭକ୍ତିଭାବର ସହିତ ଅନୁଷ୍ଠିତ ହେଉଛି। ଦୀର୍ଘ ଦିନ ଧରିକି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ସ୍ୱତଃ ପ୍ରବୃତ୍ତ ଭାବରେ ଉତ୍ସାହ ଦେଖିବାକୁ ମିଳୁଛି, ଇଏ ତିହିଡ଼ି ବିଜୟା ଦଶମୀ ମହୋତ୍ସବକୁ ଗୋଟେ ପ୍ରାଦେଶିକ ଗୋଟେ ପରିଚୟ ପ୍ରଦାନ କରିବ ବୋଲି ମୋର ବିଶ୍ୱାସ ଅଛି। ଏବଂ ଆଜିର ଦିନରେ ଯେଉଁଭଳି ଭାବରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଜନସାଧାରଣ ତାଙ୍କର ନିଜସ୍ୱ ସହାୟତା ପ୍ରଦାନ କରୁଛନ୍ତି, ସରକାରୀ ସହାୟତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଆମେ ଆଶା କରିବା, ଆସନ୍ତା ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଗୋଟେ ଏ ସ୍ଥାନରେ ଗୋଟେ ଭବ୍ୟତାର ସହିତ ରାମ ମନ୍ଦିର ଦେଖିବା ପାଇଁ। ଦେଖୁଛନ୍ତି, ବର୍ତ୍ତମାନ ମାହୋଲ ବହୁତ ଭଲ ଅଛି ଯେ କି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଏ ମାହୋଲ ରାତି 3ଟା ପର୍ଯ୍ୟନ୍ତ ଜାରି ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଅଞ୍ଚଳବାସୀଙ୍କୁ ଅନୁରୋଧ, ଆସନ୍ତୁ, ଏ ମାହୋଲରେ ସାମିଲ ହୁଅନ୍ତୁ, ପ୍ରଭୁଙ୍କର ଗୁଣଗାନ କରନ୍ତୁ। ଜୟ ଶ୍ରୀରାମ। ପବିତ୍ର ବିଜୟା ଦଶମୀ ଅବସରରେ ତିହିଡ଼ିରେ ଯେଉଁ ଆୟୋଜନ, ଭବ୍ୟ ଆୟୋଜନ ହେଇଛି, ଏହା ନିଶ୍ଚିତ ଜିଲ୍ଲାର ଗୌରବ। ଏହି ଅବସରରେ ସମସ୍ତଙ୍କୁ ପ୍ରଦେଶ ସେବା ସଂଗଠନ ପରିବାର ତରଫରୁ ଅଭିନନ୍ଦନ ଜଣାଉଛୁ। ଆଉ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ, ପ୍ରଭୁ ଶ୍ରୀରାମ ଏତିକି ଏ ଅଞ୍ଚଳ ଉପରେ କୃପା କରନ୍ତୁ। ଆଜିର ଦିନରେ ସଂଗଠନ ତରଫରୁ ଏତିକି କାମନା। ଭକ୍ତଙ୍କ ପାଇଁ ସଂଗଠନ ତରଫରୁ ଜଳଛତ୍ରର ଆୟୋଜନ କରାଯାଇଛି। ଆଶା କରିବୁ ସମସ୍ତେ ଆସିବେ ଏବଂ ଜଳଛତ୍ର ପାନ କରିବେ। ଓଡ଼ିଶା ପ୍ରସିଦ୍ଧ ରାମନବମୀ, ଯାହାକି ଗତକାଲି ଭଦ୍ରକରେ ଧୁମଧାମରେ ପାଳନ କରାଯାଇଥିଲା, ଆଜି ଆମ ତିହିଡ଼ି ବ୍ଲକରେ ପ୍ରଭୁ ଶ୍ରୀରାମଙ୍କର ବିଜୟା ଦଶମୀ ପାଳନ କରାଯାଉଛି। ଏହି ବିଜୟା ଦଶମୀ ପାଳନ ଏକ ଗଣପର୍ବରେ ତିହିଡ଼ିରେ ପରିଣତ ହୋଇସାରିଛି। ବିଭିନ୍ନ ପଞ୍ଚାୟତରୁ ପାଖାପାଖି 52ରୁ ଉର୍ଦ୍ଧ୍ୱ ମେଢ଼ ଏହି ଶୋଭାଯାତ୍ରାରେ ସାମିଲ ହେବେ। ଶହ ଶହ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ମେଢ଼ ଗୁଡ଼ିକ ଆସିଲେ ପ୍ରଭୁଙ୍କ ଦର୍ଶନ କରିବେ ଏବଂ ଉତ୍ସାହ ଆଗ୍ରହର ସହିତ ଘରର ସମସ୍ତ ପରିବାରର ଲୋକମାନେ ଏଠାରେ ରୁଣ୍ଡୀଭୂତ ହୋଇଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଯାତ୍ରୀମାନଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି। ତେଣୁ ବହୁ ସଂଖ୍ୟାରେ ଏଠାରେ ସମାଗମ ଲୋକଙ୍କର ବଢ଼ି ଚାଲିଛି। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ନମୋ ନମଃ। ଆଜି ତିହିଡ଼ି ପାଳନ କରୁଛି ବିଜୟା ଦଶମୀ, ଶ୍ରୀରାମଙ୍କର ବିଜୟା ଦଶମୀ। ଏଥିରେ ସମସ୍ତେ ସାମିଲ। ଏ ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା ଆଜି ସାମିଲ ହେଇଛନ୍ତି। ରାମମୟ ହେଇଯାଉଛି ତିହିଡ଼ି ବଜାର, ତାର ଆଖପାଖ ଅଞ୍ଚଳ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ତାଙ୍କର କେହି କାହାକୁ ଡାକି ନାହିଁ, ସେମାନେ ଆସିଛନ୍ତି ରାମଙ୍କ ପାଇଁ। ସେମାନେ ଆସିଛନ୍ତି ରାମଙ୍କର ଏଇ ଯେଉଁ ଭବ୍ୟ ଶୋଭାଯାତ୍ରା ହେବ, ସେ ଶୋଭାଯାତ୍ରାକୁ ଅନୁଭବ କରିବା ପାଇଁ। ଏଥର ଆମେ 52ଟି ମେଢ଼ ଡାକିବା ସହିତ ତା ସହିତ ଧ୍ୱଜା ଆସୁଛି। କାରଣ ବିଭିନ୍ନ ଜାଗାରୁ ଯେତେବେଳେ ସବୁଆଡ଼େ ସମସ୍ତେ ଠାକୁରଙ୍କର ମୂର୍ତ୍ତି କରି ପ୍ରସେସନ ନ ଆସିପାରିଲେ ମଧ୍ୟ ତାଙ୍କ ମନ୍ଦିରରୁ ଧ୍ୱଜା ନେଇ ସେମାନେ ଆସି ଆମ ଏଠି ଜାକଜମକରେ ଆସି ଧ୍ୱଜା ଅର୍ପଣ କରୁଛନ୍ତି ରାମଙ୍କୁ, ହନୁମାନଙ୍କର ଧ୍ୱଜା। ବର୍ତ୍ତମାନ ସୁଦ୍ଧା କୌଣସି ଶାନ୍ତି ଶୃଙ୍ଖଳାରେ ବ୍ୟାଘାତ ଘଟି ନାହିଁ। ପ୍ରଶାସନ ସଜାଗ ଅଛି ବୋଲି ଅନୁଭବ ହେଉଛି। ଆମେ ଖୁବ୍ ଖୁସି। ପ୍ରଶାସନ ମଧ୍ୟ ତାର କାର୍ଯ୍ୟକ୍ରମ ଖୁବ୍ ସୁଚାରୁ ରୂପେ ତୁଲାଉଛି।